ବର୍ଷା ପାଣି ଘେରରେ ଯାଜପୁର ବୈଷ୍ଣବ ଦତ୍ତ ହାଇସ୍କୁଲ। ଇଟା ଉପରେ ଚାଲି ଶ୍ରେଣୀଗୃହ ଓ ଶୌଚାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଲଗାଣ ବର୍ଷା ପରେ ଯାଜପୁର ଟାଉନର ପୁରାତନ ବୈଷ୍ଣବ ଦତ୍ତ ହାଇସ୍କୁଲ ଏବେ ଜଳବନ୍ଦୀ। ସ୍କୁଲ ପରିସରରେ ଦୀର୍ଘ ଦିନ ଧରି ବର୍ଷା ପାଣି ଜମି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ଶ୍ରେଣୀଗୃହ ଓ ଶୌଚାଳୟକୁ ଯିବା ପାଇଁ ସେମାନଙ୍କୁ ଇଟା ଉପରେ ଚାଲିବାକୁ ପଡୁଛି। କେବଳ ସେତିକି ନୁହେଁ, ସ୍କୁଲର ଅନେକ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କିଛି କକ୍ଷରେ ଝରକା ଓ କବାଟ ମଧ୍ୟ ନାହିଁ। ଏପରି ସ୍ଥିତିରେ ସାପ ପଶିବାର ଭୟ ଥିବାରୁ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ବୈଷ୍ଣବ ଦତ୍ତ ହାଇସ୍କୁଲରେ ଏଭଳି ଜଳବନ୍ଦୀ ପରିସ୍ଥିତି ଦେଖାଦେଉଛି। ସ୍କୁଲ ପରିସରରେ ଯଥେଷ୍ଟ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଦିନ ଦିନ ଧରି ଜମି ରହୁଛି। ଫଳରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହକୁ ଯିବା, ଶୌଚାଳୟ ବ୍ୟବହାର କରିବା ଓ ଦୈନନ୍ଦିନ ପାଠପଢ଼ାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କର୍ତ୍ତୃପକ୍ଷ ଇଟା ବିଛାଇ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରିଥିଲେ ମଧ୍ୟ ଏହା ସ୍ଥାୟୀ ସମାଧାନ ନୁହେଁ। ଅନ୍ୟପଟେ ସ୍କୁଲର କିଛି ଶ୍ରେଣୀଗୃହର ଛାତ ଓ କାନ୍ଥ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଅନେକ କକ୍ଷରେ ଝରକା ଓ କବାଟ ନାହିଁ। ଏହା ଯୋଗୁଁ ସାପ ଓ ଅନ୍ୟାନ୍ୟ ବିଷାକ୍ତ ଜୀବଜନ୍ତୁ ପଶିବାର ଆଶଙ୍କା ରହୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏ ସମସ୍ୟା ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ତେଣୁ ତୁରନ୍ତ ସ୍କୁଲ ପରିସରରୁ ବର୍ଷା ପାଣି ନିଷ୍କାସନ, ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଓ ଜରାଜୀର୍ଣ୍ଣ ଶ୍ରେଣୀଗୃହର ମରାମତି କରି ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ଅଭିଭାବକ ଓ ସ୍ଥାନୀୟ ଲୋକମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଯାଜପୁର ଅଖିଳ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ। ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ନାୟକ କହୁଛି ଯେ ଏ ବିଦ୍ୟାଳୟରେ ବହୁତ ପ୍ରକାର, ମୁଁ ଆସିବା ଦିନଠାରୁ ମୁଁ ଦେଖି ଆସୁଛି ବହୁତ ସମସ୍ୟା। ମୁଁ ସେଥିପାଇଁ ଆର୍ ଆଣ୍ଡ ବି କି ମଧ୍ୟ ଲେଖି, ଚିଠି ଲେଖି, ରିମାଇଣ୍ଡର ଦେଇ ମଧ୍ୟ କିଛି ସୁଫଳ ହେଇନାହିଁ। ଏସବୁ କାର୍ଯ୍ୟ ଯେଉଁ ଯାହା ଆମ ଚେୟାରପର୍ସନ୍ କହିଲେ, ତାଙ୍କୁ ମୁଁ ମଧ୍ୟ ଏ ବିଷୟରେ ଅବଗତ କରେଇଥିଲି। ତେଣୁ ସେ ସେଇ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ ସମାପନ ହେଲେ ସ୍କୁଲ ଠିକ୍ ଭାବରେ ଆଗକୁ ବଢ଼ିବ, ମୋର ଏହା ଆଶା। ତ ବିଭିନ୍ନ ଅସୁବିଧା ଅଛି। ଛୁଆ ଖେଳିବାକୁ ଖେଳ ପଡ଼ିଆ ନାହିଁ। ଯେଉଁ ପ୍ୟାସେଜ୍ ଅଛି, ସେଇଟା ଟିକେ ଭଲକି ବାଗେଇବା ପାଇଁ ହେଲେ ଅଧିକା ଅର୍ଥ ଆବଶ୍ୟକ। ତେଣୁ ସ୍କୁଲ ଯାହା ଗ୍ରାଣ୍ଟ ଆସୁଛି, ସେଥିରେ ସେତିକିରେ ଏସବୁ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଡ୍ରେନ୍ ବାରମ୍ବାର, ଡ୍ରେନ୍ ପାଖ ସଫା କଲେ ମଧ୍ୟ ବାରମ୍ବାର ପୁଣି ଗଛ, ଏଇ ଯେଉଁ ଲଗାଣ ବର୍ଷାରେ ଗଛ ଉଠି ସବୁ ରାସ୍ତା ବ୍ଲକେଜ୍ ହେଉଛି, କାଦୁଅ ହେଉଛି। ତେଣୁ ଏଇଭଳି ଏବଂ କବାଟ ଝରକା ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଏଇଟା ଏବଂ ଚେୟାର ବେଞ୍ଚ ମଧ୍ୟ ଭାଙ୍ଗି ଯାଉଛି। ମୁଁ ତାକୁ କମ୍ପୋଜିଟ୍ ଗ୍ରାଣ୍ଟରୁ ସଜାଡ଼ୁଛି, ପ୍ରତିବର୍ଷ ସଜାଡ଼ୁଛି, ପୁଣି ଭାଙ୍ଗି ଯାଉଛି। SMC chairperson, BD high school. ମୋ ନାଁ ପ୍ରିୟରଞ୍ଜନ ବାରିକ। କ'ଣ କହିବେ ସ୍କୁଲ? ମୁଁ ସ୍କୁଲର 4-5 ଦିନ ହେଲା ଏଠି ନବ ନିଯୁକ୍ତ ଚେୟାରପର୍ସନ୍ ହିସାବରେ ମୁଁ ସ୍କୁଲର ଅବସ୍ଥା ଯାହା ଦେଖିଲି, ତାଙ୍କର ବାଉଣ୍ଡ୍ରି ୱାଲ୍ ଗୁଡ଼ା ଚାରିଆଡ଼େ ପୁରା ଡ୍ୟାମେଜ୍ ହୋଇଯାଇଛି। ଆଉ ସ୍କୁଲ ଘର ଗୁଡ଼ା ଭିତରେ ଝରକା କବାଟ ନାହିଁ। ଆଉ ଗୋଟେ ଦେଖିଲି, ମ୍ୟୁନିସିପାଲିଟିରେ ଗୋଟେ ତାଙ୍କର ୱାର୍ଡ଼ ଅଫିସ୍ ଗୋଟେ ରୁମ୍କୁ ଦଖଲ କରାଯାଇଛି। ଆଉ ଗୋଟେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଯେଉଁଟାକି ଆମର ସ୍କୁଲର ପିଲାମାନେ ଯେଉଁ ମିଡ଼୍ ଡେ ମିଲ୍ର ଖାଇବା ପିଇବା ପାଇଁ ତ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇ ବିଷୟରେ ମୁଁ କଲେକ୍ଟରଙ୍କୁ ଗୋଟେ ଯାଇଥିଲି କାଲି, ତାଙ୍କୁ ଦେଇକି ଆସିଛି ତାଙ୍କର ଗୋଟେ ଆପ୍ଲିକେସନ୍। ଆଉ ଏଇ ସ୍କୁଲଟା କେମିତି କ'ଣ ଡେଭଲପ୍ ହେବ, ସେଇଥିପାଇଁ ଆମେ ଗୋଟେ ହେଡ଼ମାଷ୍ଟରଙ୍କ ମାଧ୍ୟମରେ କାର୍ଯ୍ୟ ଆଗକୁ ନେବୁ ବୋଲି